समस्त आम ताड़ी मारी स्वागत जन आमे मध्य आमर बड़ फादर गोटे बड़ करताली दे स्वागत करवा। असंत प्रिय भाई भणी माने आज पवित्र जातना रविवार तालपत्र रविवार को आम पवित्र भाव आरंभ करवा। समस्त को अनुरोध करे आपण माने जोठारे थिले मध्य निजको प्रस्तुत करंतु एवं भावंतु जे आमे ईश्वर सहित आज जेरूसलेम को प्रवेश करवा। से आनंद रे उल्लास रे जीशु को साथी रे आमे जीवा। तेणु मु अनुरोध करे समस्त को नीरव रक्षा करवा, शांति श्रृंखला रखी यही पवित्र क्रिया आरंभ करवा। पिता व पुत्र एवं पवित्र आत्मा को नाम रे आम प्रभु यीशु ख्रीष्ट अनुग्रह ईश्वर का प्रेम वो पवित्र आत्मा को सहभागिता आपण मानक संगे रहू श्री कृष्ण ठारे प्रिय बंधुगण आम मान प्रभुंकर निस्तार पर्वर रहस्य पालन करने आम माने तपस्या कालीन 5 सप्ताह जाए दान धर्म और आत्मत्याग द्वारा प्रस्तुत हो आसुअछु। आज समग्र पृथ्वीर मंडली सहित यही महासमार पर्व पालन करने एकत्र होइअछु। ख्रीष्ट आम मानकर त्राणकर्ता हिसाब रे जातना और मृत्यु भोग करी एवं पुनर्थित होई मुक्ति कर्म संपादन करिवा पाई विजय रे निजर मातृ नगरी प्रवेश करिथिले। एही परि प्रवेश करी से ताहांकर मुक्ति कर्म आरंभ करिथिले। असंतु आमे भक्ति रे ताहांको स्मरण करिवा एवं जीवंत विश्वास रे ताहांकर अनुगमन करिवा। ताहांकर क्रूस यात्रा रे संयुक्त हेले आमे ताहांकर पुनर्ध्यान और नूतन जीवन रे अंशीदार हेबा। वर्तमान तालपत्र गुड़िक आशीर्वाद करा जीवो। तेणु नीरव रे आपण माने रहिबे। हे सर्वशक्तिमान परमेश्वर आमे प्रार्थना करुछु एही पत्र गुड़ी को आशीर्वाद कर एवं से गुड़ी को पवित्र कर। आज आमे आनंद रे जीशु को आम त्राणकर्ता वो राजा रूपे घोषणा करुछु। अनुग्रह कर जेपरि आमे विश्वस्त भावे ताहांगर अनुगमन करने को एवं दिने सही नूतन व चिरंतन जेरूसलेम रो आनंद लाभ करि पारिबो जे जीवन धारण तथा राजत्व करंती जुगे जुगे आमेन। आशीष तुमठु चाहुछु दया निधि तब पासे आसीछु। आशीष तुमठु चाहुछु दया निधि तब पासे आसीछु। तुम बिना नहीं केही सुखी सबल दियो हे आमको तुमरी
ପତ୍ର ଟିକେ ଉପରେ ଦେଲେ। ଆମରି ହୃଦ ଖୋଲିଛୁ, ଦୟା ନିଧି ତବ ପାଶେ ଆସିଛୁ, ଆଶିଷ ତୁମଠୁ ଚାହୁଁଛୁ, ଦୟା ନିଧି ତବ ପାଶେ ଆସିଛୁ। ତୁମେ ତ ପ୍ରଭୁ ସର୍ବଶକ୍ତିମାନ, ତୁମରି ପ୍ରେମ ଯେ ଅତୀବ ମହାନ, ତୁମେ ତ ପ୍ରଭୁ ସର୍ବଶକ୍ତିମାନ, ତୁମରି ପ୍ରେମ ଯେ ଅତୀବ ମହାନ, ତୁମରି ଅସୀମ ଶକ୍ତି ସ୍ୱରୂଛୁ, ଦୟା ନିଧି ତବ ପାଶେ ଆସିଛୁ, ଆଶିଷ ତୁମଠୁ ଚାହୁଁଛୁ, ଦୟା ନିଧି ତବ ପାଶେ ଆସିଛୁ। ଆସନ୍ତୁ ବର୍ତ୍ତମାନ ଭକ୍ତିପୂର୍ଣ୍ଣ ଭାବରେ ସୁସମାଚାର ଶୁଣିବା ଏବଂ ପ୍ରଭୁଙ୍କର ବାଣୀକୁ ଧ୍ୟାନ କରିବା। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସାଧୁ ମାଥ୍ୟୁଙ୍କ ଅନୁଯାୟୀ ପୁଣ୍ୟ ସୁସମାଚାର। हे प्रभु तुम्हारा जय हेउ। ସେମାନେ ଜେରୁସାଲେମ ସମୀପବର୍ତ୍ତୀ ଅଲିଭ ପର୍ବତ ନିକଟସ୍ଥ ବେଥଫାରେ ଆସି ପହଞ୍ଚିଲେ। ସେ ସମୟରେ ଯୀଶୁ 2 ଜଣ ଶିଷ୍ୟଙ୍କୁ ଏହି ନିର୍ଦ୍ଦେଶ ଦେଇ ପଠାଇଲେ, ତୁମ୍ଭେମାନେ ସମ୍ମୁଖସ୍ଥ ଗ୍ରାମକୁ ଯାଅ, ସେଠାରେ ପହଞ୍ଚିବା କ୍ଷଣି ନିଜର ଶାବକ ଫିଟାଇ ମୋ ନିକଟକୁ ନେଇ ଆସ। ତୁମ୍ଭମାନଙ୍କୁ କେହି କିଛି ପଚାରିଲେ ଏଗୁଡ଼ିକ ପ୍ରଭୁଙ୍କର ଦରକାର ବୋଲି କହିବ। ଏଥିରେ ସେ ଅବିଳମ୍ବେ ସେମାନଙ୍କୁ ଛାଡ଼ିଦେବ। ପ୍ରବକ୍ତାଙ୍କର ଦ୍ୱାରା କଥିତ ଏହି ବଚନର ପୂର୍ଣ୍ଣାର୍ଥେ ଏ ସମସ୍ତ ଘଟିଲା। ସିମନ କନ୍ୟାଙ୍କୁ କୁହ, ତୁମ୍ଭର ରାଜା ବିନମ୍ରତା ପୂର୍ବକ ଗୋଟାଏ ଗର୍ଦ୍ଦଭୀ ତଥା ତାହାର ଶାବକ ଉପରେ ଆସୀମ ହୋଇ ତୁମ ପାଖକୁ ଆସୁଛନ୍ତି। ଶିଷ୍ୟମାନେ ଯାଇ ଯୀଶୁଙ୍କର ଆଦେଶ ମୁତାବକ ସମସ୍ତ ସାଧନ କଲେ। ସେମାନେ ଗର୍ଦ୍ଦଭୀ ତଥା ତାହାର ଶାବକକୁ ଘେନି ଆସି ସେଗୁଡ଼ିକ ଉପରେ ସେମାନଙ୍କର ବସ୍ତ୍ର ପାରିଦେଲେ। ତାହା ଉପରେ ଆରୋହଣ କରି ଯୀଶୁ ଆସୀନ ହେଲେ। ଜନତା ମଧ୍ୟରୁ ସଂଖ୍ୟାଧିକ ଲୋକ ନିଜ ନିଜର ବସ୍ତ୍ର ଗର୍ଦ୍ଦଭୀ ଉପରେ ପାରିଦେଲେ। କେତେକ ଲୋକ ଗଛରୁ ଡାଳ କାଟି ଆଣି ବାଟରେ ବିଛାଇ ଦେଲେ। ତାହାଙ୍କର ସମ୍ମୁଖ ତଥା ପଶ୍ଚାତଗାମୀ ଲୋକ ଉଚ୍ଚ ସ୍ୱରରେ କହିଲେ, ଦାବିଦ ସୁତଙ୍କର ହୋସାନା, ପ୍ରଭୁଙ୍କ ନାମରେ ଯିଏ ଆସନ୍ତି ସେ ଧନ୍ୟ। ଉର୍ଦ୍ଧ୍ୱ ଲୋକରେ ହୋସାନା। ଜେରୁସାଲେମରେ ପ୍ରବେଶ କରିବା ସମୟରେ ସମଗ୍ର ନଗରୀ ଆନ୍ଦୋଳିତ ହୋଇ ଉଠିଲା। ସେମାନେ ପଚାରିଲେ, ଏହି ଜଣକ ବା କିଏ? ଜନସମାହାର କହିଲେ, ଏହି ଜଣକ ଗାଲିଲୀର ନାଜରେତରୁ ଆଗତ ପ୍ରବକ୍ତା ଯୀଶୁ ଖ୍ରୀଷ୍ଟ। ପ୍ରଭୁଙ୍କର ସୁସମାଚାର। हे प्रभु यीशु ख्रीष्ट, तुम्हारा प्रशंसा है।
ଖ୍ରୀଷ୍ଟଙ୍କ ଜଗରେ ମୋର ପ୍ରିୟର ବିଶ୍ୱାସ ବୃନ୍ଦ, ଆଜି ଆମମାନେ ତାଳପତ୍ର ପର୍ବ ପାଳନ କରୁଅଛୁ। ବିଶେଷ କରି ଯଦି ଆମେ ଦେଖିବା ଆଜି ଯୀଶୁଖ୍ରୀଷ୍ଟଙ୍କର ଭୂମିକା ଗୋଟିଏ ପଶୁ ଗଧଙ୍କର ଭୂମିକା ଏବଂ ପରମେଶ୍ୱରଙ୍କର ସର୍ବସ୍ୱ ସୃଷ୍ଟିର ପ୍ରାରମ୍ଭରୁ ସମସ୍ତ ସେ ବୃକ୍ଷଲତା ବନ ନଦୀ ତରୁ ସମସ୍ତଙ୍କୁ ସେ ସୃଷ୍ଟି କଲେ। ସେ ସମସ୍ତ ମଧ୍ୟରୁ ଆଜି ଖଜୁରୀ ଭାଙ୍ଗ ଆମେ ଧରିଅଛୁ। ସେଇ ସୃଷ୍ଟିର ଗୋଟେ ଅଂଶ ଆମେ ଦେଖିବାକୁ ପାଇବା। এই ତିନୋଟି ଦୃଶ୍ୟ, এই ତିନୋଟି ଜିନିଷ ଆମମାନଙ୍କୁ ଏଇ ତାଳପତ୍ରରେ କ'ଣ ଶିକ୍ଷା ପ୍ରଦାନ କରୁଅଛି। ଆଜିର ପର୍ବ ପାଳନ ଅବସରରେ ବିଶେଷ କରି ଆଜିର ପର୍ବଟି ଚତୁର୍ଥ ଶତାବ୍ଦୀରେ ଅଲିଭ ପାହାଡ଼ରେ କେତେ ଜିହୁଦୀ ଶିଷ୍ୟମାନେ ଯାଇ ଆଜିଟି ପର୍ବ ସେମାନେ ମନେ ପକେଇଥିଲେ। ଆଜି ସେମାନେ এই ପଠନ ନେଇ ଆଜି ସେମାନେ ମନେ ପକେଇ ଆଜିର ପର୍ବଟିକୁ ସେମାନେ ସ୍ମରଣ କରିଥିଲେ ଚତୁର୍ଥ ଶତାବ୍ଦୀରେ। ତା ପୂର୍ବ ଯଦି ଆମେ ଦେଖିବା ଜିକରିୟ ଭବିଷ୍ୟତ ବକ୍ତା 9:9 ଲିଖିତ ଅଛି, ହେ ସିଓନୀୟ କନ୍ୟା ବହୁତ ଆନନ୍ଦ କର, ହେ ଜେରୁସାଲେମର କନ୍ୟା ଉଲ୍ଲାସରେ ଚିତ୍କାର କର, ଦେଖ ତୁମର ରାଜା ତୁମ ପାଖକୁ ଆସୁଅଛନ୍ତି। ସେ ଧର୍ମୀ ଓ ଉଦ୍ଧାରକ, ସେ ନମ୍ର ଏବଂ ଗଧା ଶାବ ଉପରେ ଆହରଣ କରିଅଛନ୍ତି। ଯେଉଁଟା ଜିକରିୟ ଭବିଷ୍ୟତ ବକ୍ତା କହିଥିଲେ ସେ ସମସ୍ତ ଆଜି ସୁସମାଚାରରେ ପରିପୂର୍ଣ୍ଣ ହୋଇଅଛି। ସେଇ ପୁରାତନ ନିୟମ ଅନୁସାରେ ଆମମାନଙ୍କ କଥା ଅନୁସାରେ ଆମେ ଏହି ପର୍ବଟି ପାଳନ କରୁଅଛୁ। ସେ ଯୀଶୁଖ୍ରୀଷ୍ଟଙ୍କୁ ଆଜି ଆମେ ରାଜାର ଆଖ୍ୟା ଦେବା ନିମନ୍ତେ ଆଜି ଆମେ ପାଳନ କରୁଅଛୁ। ବିଶେଷ କରି ଆଜି ଯୀଶୁଖ୍ରୀଷ୍ଟ ଅନ୍ୟ ପଶୁପକ୍ଷୀ ମାନଙ୍କୁ ନିର୍ବାଚନ କଲେ ନାହିଁ, କିନ୍ତୁ ଗୋଟିଏ ଗଧ ଯେ ନିଚ ଶ୍ରେଣୀର ପଶୁକୁ ସେ ଆଜି ନିର୍ବାଚନ ବାଛୁଅଛନ୍ତି ତାଙ୍କ ଉପରେ ବସିକି ଯିବା ପାଇଁ। ଆମେ ଟିକେ ଚିନ୍ତା କରିବା। ପୁରାତନ ନିୟମରେ ଐତିହାସିକ ଭାବ ଯଦି ଆମେ ଦେଖିବା, ରାଜା ମାନେ ଥିଲେ ଯେଉଁମାନେ ଯେତେବେଳେ ସେମାନେ ଯୁଦ୍ଧକୁ ଯାଉଥିଲେ ସେମାନେ ଘୋଡ଼ା ସେମାନେ ବ୍ୟବହାର କରୁଥିଲେ। ଘୋଡ଼ା ଏକ ଶକ୍ତିଶାଳୀ ପଶୁ। ଘୋଡ଼ାରେ ସେମାନେ ବସି ଯୁଦ୍ଧକୁ ଯାଉଥିଲେ। ସେମାନଙ୍କର ପଦ ମର୍ଯ୍ୟାଦା ରଖିବା ପାଇଁ ସେମାନେ ଘୋଡ଼ାକୁ ସେମାନେ ବାଛୁଥିଲେ। କିନ୍ତୁ ଯୀଶୁଖ୍ରୀଷ୍ଟ ଆଜିକା ଡେଟ୍ ଯଦି ଆମେ ଦେଖିବା ବିଭିନ୍ନ ପ୍ରକାର ହିରୋ ହିରୋଇନ ମାନେ ପବ୍ଲିସିଟି ପାଇଁ ଯଦି ଦେଖିବାକୁ ଯଦି ସେମାନଙ୍କର ୱେ ଅଫ ଷ୍ଟାଇଲ ଅଫ କାମିଂ ଇଣ୍ଟ୍ରୋଡ୍ୟୁସିଂ ତାଙ୍କର ଯଦି ଯୋଉଠିକୁ ସେମାନେ ଆସିବାର ଅଛି ସେମାନେ ଫ୍ଲାଇଟରେ ଆସନ୍ତି, ଘୋଡ଼ାରେ ଆସନ୍ତି, ବିଭିନ୍ନ ପ୍ରକାର ଯାନବାହନରେ ଆସନ୍ତି ସେମାନେ ନିଜକୁ ପବ୍ଲିସିଟି କରିବା ପାଇଁ। କିନ୍ତୁ ଯୀଶୁଖ୍ରୀଷ୍ଟ ସେଇ ପ୍ରକାର ରାଜାରେ ନଥାଇ ଶାନ୍ତିର ରାଜାର ପ୍ରତୀକର ପରିଚୟ ଆଜି ସେ ପ୍ରଦାନ କରୁଛନ୍ତି। ଗୋଟିଏ ଘୋଡ଼ାରେ ନ ଆସି ଘୋଡ଼ାରେ ନ ଆସି ସେ ଗୋଟେ ଛୋଟ ଗଧ ଉପରେ ବସି ଆଜି ଆମମାନଙ୍କୁ ସେ ଶିକ୍ଷା ଦିଅନ୍ତି କି କିପରି ଆମମାନେ ଏକ ନମ୍ର ଭାବରେ ପରିଚିତ ହେଇପାରିବା। ଆଜି ଶାନ୍ତିର ରାଜା ଗୋଟେ ନମ୍ରଶୀଳ ପ୍ରାଣୀ ଉପରେ ବସି ଆଜି ତାଙ୍କର ପର୍ବଟି ପାଳନ କରୁଅଛନ୍ତି। ଜେରୁସାଲେମକୁ ଆଜି ଅଭିମୁଖ କରୁଅଛନ୍ତି। ଆଜି ଯୋଉ ହୋସାନାର ଶବ୍ଦ ଆଜି ସୁସମାଚାର ଶୁଣିବାକୁ ପାଇଲୁ, ପୁରାତନରେ କୌଣସି ବାଇବେଲରେ କୌଣସି ଭାବରେ ଲିଖିତ ନାହିଁ ହୋସାନାର ଶବ୍ଦ। ପୁରାତନ ନିୟମ ଆପଣମାନେ ପାଇପାରିବେ ନାହିଁ। କିନ୍ତୁ ଯୀଶୁଖ୍ରୀଷ୍ଟଙ୍କୁ ସେ ହୋସାନାର ଶବ୍ଦ ଦେଇକି ଆଜି ଲୋକମାନେ ଅନୁରୋଧ କରୁଅଛନ୍ତି। ଏଇଟା ଗୋଟେ ପ୍ଲି ମାନେ ଅନୁରୋଧ କରିବା। ଆଜି ଉଦ୍ଧାରକର୍ତ୍ତା ଆମମାନ ତ୍ରାଣକର୍ତ୍ତା ଦାଉଦଙ୍କର ସୁତ ତ୍ରାଣକର୍ତ୍ତା ଆମମାନଙ୍କୁ ଉଦ୍ଧାର କର। ହୋସାନାର ଅର୍ଥ ହେଲା ଉଦ୍ଧାର କର। ଆଜି ସମସ୍ତ ଜିହୁଦୀ ମାନବ ଯେଉଁମାନେ ଆଜି ଥିଲେ ଜେରୁସାଲେମରେ ସମସ୍ତ ଲୋକମାନେ ଆଜି ଯୀଶୁଖ୍ରୀଷ୍ଟଙ୍କୁ ସେଇ ଖଜୁରୀ ଭାଙ୍ଗ ଧରି ସେ ଚୁନି ଟୁବାଲ ପକେଇ ଚାଦର ପକେଇ ଆଜି ସାରା ସୃଷ୍ଟି ଯୀଶୁଖ୍ରୀଷ୍ଟଙ୍କୁ ନମ କରୁଅଛି, ପୂଜା ପ୍ରଶଂସା କରୁଅଛି। ହୋସାନା ଦାଉଦଙ୍କର ପୁତ୍ରଙ୍କ ନାମରେ କହିছে ହୋସାନା ଜୟଗାନ କରି ତାଙ୍କ ଆଜି ଯୀଶୁଖ୍ରୀଷ୍ଟଙ୍କୁ ଆଜି ସେମାନେ ୱେଲକମ୍ ସ୍ୱାଗତମ କରୁଅଛନ୍ତି। ଚିନ୍ତା କରିବା ଦରକାର। ଆଜି ଯୀଶୁଖ୍ରୀଷ୍ଟ କେଉଁ ଆକ୍ଟର ଭାବରେ ଆଜି ପ୍ରେଜେଣ୍ଟ କରୁନାହାନ୍ତି, କେଉଁ ପୁରାତନ ରାଜାମାନଙ୍କ ପରି ସେ ଆଜି ଆସୁନାହାନ୍ତି ଆମମାନଙ୍କ ନିକଟକୁ। କୌଣସି ପ୍ରକାର ତାର ଷ୍ଟାଇଲ ଅଫ କାମିଂ, ତାର ଷ୍ଟାଇଲ ଯେ ସେମିତି କିଛି ନଥିଲା। ସେ ଗୋଟେ ନମ୍ରର ଶାନ୍ତିର ରାଜା ଭାବରେ ସେ ଆମମାନଙ୍କ ନିକଟକୁ ଆସୁଅଛନ୍ତି। ଆଜି ଆମେ ଚିନ୍ତା କରିବା ଦରକାର। ଆଜି ପ୍ରାର୍ଥନା କରିବା ସେଇ ଯୋଉ ଗଧ, ଆଜି ଗଧଙ୍କ ପର୍ବ ଆମେ ପାଳନ କରୁନାହୁଁ। ଆଜି ସେ ଯୀଶୁଖ୍ରୀଷ୍ଟଙ୍କ ପର୍ବ ଆଜି ଆମେ ପାଳନ କରୁଅଛୁ। ସେ ନମ୍ରର ପର୍ବ ଆଜି ଆମେ ପାଳନ କରୁଅଛୁ। ସେ ଶାନ୍ତିର ରାଜାଙ୍କର ପର୍ବ ଆଜି ଆମେ ପାଳନ କରୁଅଛୁ। ଯେଉଁ ଖଜୁରୀ ଭାଙ୍ଗ ଆମେ ଧରିଅଛୁ ସେ ଖଜୁରୀ ଭାଙ୍ଗ ଯଦି ଆମେ ଦେଖିବା ସମସ୍ତ ଖଜୁରୀ ଭାଙ୍ଗ ଆଜି ପୁରା ଲଇଁ ପଡ଼ିଅଛି। ଆମେ ଯେପରି ଠିଆ ହଉଛୁ ଦଣ୍ଡାୟମାନ ହଉଛୁ ବେଦୀ ସାମନାରେ ହସ୍ତ ଆମେ ଯୋଡ଼ି ଯେତେବେଳେ ଦଣ୍ଡାୟମାନ ପ୍ରାର୍ଥନା କରୁଅଛୁ ଏକ୍ଜାକ୍ଟଲି ସେଇ ସଦୃଶ ଆଜି ସମସ୍ତ ଡାଙ୍ଗ
ଖଜୁରୀ ଭାଙ୍ଗା ପୁରା ନଈ ପଡ଼ିଅଛି ସେ ଈଶ୍ୱରଙ୍କୁ ସ୍ୱାଗତମ କରୁଅଛି ସମସ୍ତ ସୃଷ୍ଟି। ଆଜି ଆମେ ନମ୍ର ହେବା। ଆଜିର ପର୍ବ ଆଜି ଆମମାନଙ୍କୁ ଅନୁପ୍ରାଣିତ କରୁ କିପରି ଆମେ ଯୀଶୁଙ୍କ ପ୍ରତି ଆଜି କିପରି ଆମେ ନମ୍ର ହେବା। ସେ ଗଧ ଛୁଆ ଯେଉଁ ଜିହୁଦୀମାନେ ଭୋଜ ନେବା ନିମନ୍ତେ ବ୍ୟବହାର କରୁଥିଲେ ତାର କୌଣସି କାମ ନଥିଲା। ଭୋଜ ଜିନିଷ ବୋହିବା ନିମନ୍ତେ ତାକୁ କାମ କରୁଥିଲେ, ଯାହା ତୁଚ୍ଛ ବୋଲି ମନା ଯାଉଥିଲା। ବିଭିନ୍ନ ପ୍ରକାର ଜିନିଷ ବୋହିବା ନିମନ୍ତେ ତାକୁ ବ୍ୟବହାର କରୁଥିଲେ, କିନ୍ତୁ ଯୀଶୁଖ୍ରୀଷ୍ଟ ସେଇ ପଶୁଙ୍କୁ ବ୍ୟବହାର କଲେ। ଆଜି ଗଧ ମାନଙ୍କ ଉପରେ ଯୀଶୁଖ୍ରୀଷ୍ଟ ଆମ୍ଭ ମାନଙ୍କୁ ବ୍ୟବହାର କରିବାକୁ ଯାଉଛନ୍ତି। ଆମ୍ଭେ ଆଜି ଗୋଟେ ବଡ କୋଶ୍ଚିନ୍ ପଚାରିବା ଦରକାର, ଆମ୍ଭେ ଗଧଙ୍କ ପରି ନମ୍ର ଅଟୁ କି? ଆଜି ଚିନ୍ତା କରିବା ଦରକାର। এই ପର୍ବ ଯେତେବେଳେ ଯୀଶୁଖ୍ରୀଷ୍ଟ ଗୋଟେ ପଶୁକୁ ବ୍ୟବହାର କରୁଅଛନ୍ତି, ଆମମାନଙ୍କୁ ପରମେଶ୍ୱର ମାନବ ରୂପ ନିଜର ରୂପ ଦେଇ ସୃଷ୍ଟି କରିଅଛନ୍ତି। ଆମେ ପଶୁଙ୍କ ଠାରୁ କେତେ ମୂଲ୍ୟବାନ ଆମେମାନେ ଚିନ୍ତା କରିବା। ହେଲେ ମଧ୍ୟ ବେଳେବେଳେ ଆମେ କ୍ରୋଧ, ହିଂସା, କପଟ, ବିଭିନ୍ନ ପ୍ରକାର ଅଶାନ୍ତି ବାତାବରଣରେ ପଡ଼ି ଆଉ ଆମେ ଈଶ୍ୱରଙ୍କୁ ଭୁଲି ଯାଉଛୁ। ଆଜି ଆମେ ଈଶ୍ୱରଙ୍କୁ ହୃଦୟରେ ଗ୍ରହଣ କରିବା। ଆମେ ଯେତେବେଳେ ନମ୍ର ହେବା ଈଶ୍ୱରଙ୍କୁ ଗ୍ରହଣ କରିବା। ଏଣୁ ଆସନ୍ତୁ ବିଶେଷ କରି ଏହି ପର୍ବଟି ପାଳନ କରିବାକୁ ହେଲେ ଆଜି ଆମେ ନମ୍ର ହେବା ଏବଂ ଈଶ୍ୱରଙ୍କୁ ଏହି ଦିବସରେ ଗ୍ରହଣ କରିବା ହେବା। ପ୍ରେଜ୍ ଦ ଲର୍ଡ। ଜୟ ଯୀଶୁ, ଜୟ ଯୀଶୁ। ଏବେ ଆମେ ତାଳପତ୍ର ନେଇ ଆମର ପାରିଶକୁ ଯିବା। ପ୍ରଥମେ କ୍ରୁଶ, ତାପରେ ଦୀପ ଯିବ, ତାପରେ ଆମେ ଦୁଇଟା ଲାଇନ କରିକି ଯିବା। ଆପଣ ମାନେ ସେଠିକି ଠିଆ ହେବେ। ସମସ୍ତେ ଇଆଡେ ସିଆଡେ ଗଲେ ବହୁତ ଅଶୃଙ୍ଖଳା ହବ, ମାନେ ବେଶୀ ଲୋକ ଅଛି। ସେଥିପାଇଁ ଆମେ ଏହି ରାସ୍ତାରେ ପଛ ରାସ୍ତାରେ ଯାଇକି ସେ ଗେଟ୍ ଆମେ ବାହାରକୁ ଯିବୁ, ସେ ଗେଟ୍ ଦ୍ଵାରା। ତାପରେ ସେମିତି ରାସ୍ତା ନେଇକି ଆମେ ପାରିଶକୁ ଯିବୁ। ହେଲେ ସେଠି ଦୁଇଟା ସେ ଲାଷ୍ଟ ଯେତେ ଦୁଇଟା ଲାଇନ ଅଛି ସେମାନେ ପ୍ରଥମେ ଯିବ, ତାପରେ ତାର ପଛେ ଆଉ ଦୁଇଟା ଲାଇନ, ଆଉ ଦୁଇଟା ଲାଇନ, ଆଉ ଦୁଇଟା ଲାଇନ କରିକି ଆମେ ଯିବା। ଏହି ସମୟରେ ମୁଁ ଅନୁରୋଧ କରୁଅଛି ଆମର ମାଷ୍ଟର ମାନଙ୍କୁ ସେ ରାସ୍ତାକୁ ଯିବେ ସମସ୍ତେ, ଯେତେବେଳେ ମାଷ୍ଟର ମାନେ ଆଉ କର୍ମକର୍ତ୍ତା ମାନେ ମଧ୍ୟ କେତେ ଜଣ ଟିକେ ସାଡେ ଯିବେ, ଲୋକମାନଙ୍କୁ ଲାଇନ କରିବାକୁ ଟିକେ ସାହାଯ୍ୟ କରିବେ। ମାଷ୍ଟର ମାନେ ଯାଆନ୍ତୁ ସେଠି। ଆଉ ଯେଉଁମାନେ ତାଳପତ୍ର ଆଣି ନାହାନ୍ତି ସେମାନଙ୍କୁ ଆମେ ତାଳପତ୍ର ଦେବୁ। ଆପଣ ମାନେ ଚିନ୍ତା କରନ୍ତୁ ନା, ଏଠି କିଏ ଆସିବା ଦରକାର ନାହିଁ, ଆମେ ଆଣିକି ଦେଇଦେବୁ।